क्रिस्टल यूट्यूब चैनल तरफ तुम मानक स्वागत जनाऊँगी। एवं आम गाल्पिक सुरेन्द्र महांती रचित पताका उत्तोलन गल्पर परवर्ती अर्थात सप्तम भाग पढ़ा। तेरे विषय वस्तु भितर को जीवा पूर्व मु तुम मानक गोटे छोट अनुरोध करुच्ची जे तुम मैंने जो मैंने भी मोर पाठ्यक्रम भित्तिक वीडियो गुड़ी को देखी पाठ पढ़ुच समस्ते प्रत्येक वीडियो को मूल शेष पर्यंत देख कारण फॉरवर्ड कर देखा द्वारा तुम्हें मैंने पाठ को भल भाव बुझिपार ना। तेरे पाने जदि तुम्हें एपर्तंत मोर ये चैनल को सब्सक्राइब करना तेरे ए भिडटर तले डाण पाखे अर्थात राइट हैंड साइड रे नाली लिखा सब्सक्राइब बटन उपर क्लिक करदे संगे संगे ताखे घंटी चिन्ह उपर क्लिक कर दि जहाँफल मुर ए चैनल अपलोड कर समस्त वीडियो संपर्क में तुम मान पाखे पहुँची सर्वप्रथमे सूचना। आउ गोटे कथा हूँ पाने जे तुम मानाई अक्लांत परिश्रम करी पाठ्यक्रम भित्तिक वीडियो गुड़ी तैयारी कर सारे केवल तुम मानू टे प्रशंसा भल पाइबा एवं तुम मानक आत्मसंतोष व परितृप्ति ही मोर पारिश्रमिक तेणु ए वीडियो को देखी पाठ पढ़ा संगे संगे वीडियोटी तले बाम पाखरे थिबा थम चिन्ह उपरे क्लिक कर दे ए वीडियो को गोटे गोटे लाइक कर देवा को मध्य अनुरोध रहिला। बाकी तुम मानकर सांग साथी जे माने एभली वीडियो को देखी पाठ पढ़िया को चाहती अथच ए संपर्क में कौन सी प्रकार सूचना पाई पारु नहंती से मानक सहित ए वीडियो को गोटे गोटे शेयर कर देवा को मध्य अनुरोध रहिला। तेबे पिला माने आमे आउ विशेष विलंब न करी पाठ्यक्रम विषय वस्तु भितर को जीवा। तेबे पूर्व भाग रे आमे जहाँ आलोचना करथिले बा जिं पर्यंत पाठ पढ़ी से संपर्क रे टिके मने पकाई दबा जे घर भितरु हेमवाली शंखध्वनि करिचंती से शंखध्वनि कानरे पड़ी जाइछि कहार ना राय बहादुरंकर। जितेबे राय बहादुरंकर कानरे पड़ी जाइछि से अतर्कित भाव जाई जातीय पताका जेउठारे उड़ुथिला ताकु फिंगी देइछंती। तापरे गाल्पिक कहुचंती जे हेमवाली दर्पितार कंठरे कहिले जो पताका पाई अरु प्राणबळि देइछि से पताका जुगे जुगे रहिबो उन्नत होइ एई पताका पाई दिने तांका पुत्र अरु प्राणबळि देइछि निजकु बलिदान दवाकु पड़िछि से कथा को मन पकई आज हेमवाली कहते जे केवल यही पता ही पुत्र अरु को बलिदान देवा पड़ी तेणु से ही पता जिते बड़े से प्राण बलि ये पता निश्चित भाव जुग जुग पाई उन्नत हो रर्थ जयजुक्त हो रेमवाली आवेग और उत्तेजन तले मूर्छिता हो पड़गले एक अत्यंत आवेगपूर्ण भाव अत्यंत खुशी सहित जो खुशी को जुग जुग धरी अपेक्षा कर रही थे अर्थात स्वराज प्राप्ति स्वाधीनता प्राप्ति देश मातृकार स्वाधीनता को उपलब्धि करने जो जुग जुगर अपेक्षारत समस्ते थे तो से जो स्वराज आज तक हाथ मुठारे आसी पहुँची ताकू उपलब्धि करी अत्यंत आवेगमय हो उठी हेमवाली एवं मूर्छिता अर्थात चेताशून्य हो तले पड़ जाइंती। गाल्पिक कहते परिभाषा जे राय बहादुर भीतर को जाई अनेक दिन साइता सिल्कर गोटाए यूनियन जाक पताका काढ़ी उड़ाइले से ही त्रिरंग पताका स्थान रे राय बहादुर तापर कौन कर जेउठी तिरंगा पताकाटी उड़ुथिला बा हेमवाली त्रिरंग पताका को जेउठारे उड़ाइथिले से तो ताकु फिंगी देइचंती एवं तापर राय बहादुर कौन करिचंती ना बहुत दिन से साइति रखिथिबा गोटे सिल्क कपड़ार ब्रिटिश मानकर जो पताका यूनियन जैक ताकु काढ़ी कौन कले जोठी पताकाटी उड़ुथिला सेठी पोतिकी उड़ेले ता परदिन सकाळ अर्थात ता परदिनर कथा गाल्पिक कहते सारा राति सोमनाथ आखिरे निद नथिला आखि की आउ निद आसुनी
ନିଜେ ଚିନ୍ତା କରୁଛନ୍ତି, ଯେଉଁ ୟୁନିୟନ ଜାକ ପତାକା ପାଇଁ ନିଜ ପୁତ୍ର ଅରୁକୁ ମଧ୍ୟ ସିଏ ହତ୍ୟା କରିବାକୁ ପଛାଇ ନାହାନ୍ତି ବା ଗୁଳିବିଦ୍ଧ କରିବା ପାଇଁ ପଛାଇ ନାହାନ୍ତି। ଆଜି ସତରେ ସେ ସ୍ୱାଧୀନତା ଆସିଯାଇଛି। ତାଙ୍କୁ ଏକଥା ଶୁଣି ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି, ଏକଥା ଜାଣି ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି। ଅତି ସତର୍କ ପ୍ରହରୀ ପରି ସେ ସାରା ରାତି ଚେଇଁ ବସିଥିଲେ ସେଇ ୟୁନିୟନ ଜାକ୍ ପତାକା ପାଖରେ। ଅର୍ଥାତ୍ ଯେମିତି ସିକ୍ୟୁରିଟି ଗାର୍ଡ଼ଟିଏ ବସିଥାଏ ବା ସୁରକ୍ଷା କର୍ମୀଟିଏ ଜଗି ବସିଥାଏ, ଠିକ୍ ସେଇଭଳି ଭାବରେ ସେ କହୁଛନ୍ତି କ'ଣ, ଯେ ସତର୍କ ପ୍ରହରୀଟିଏ ପରି, ଅର୍ଥାତ୍ ତାକୁ ଜଗିକିରି ରାତି ସାରା ରହିଥାନ୍ତି। କାହାକୁ ନା ସେ ୟୁନିୟନ ଜାକ୍ ପତାକା, ଯାହାକୁ ସେ ସାଇତି ରଖିଥିଲେ ଏବଂ ତିରଙ୍ଗା ପତାକାର ସ୍ଥାନରେ ତାକୁ ପୋତିକିରି ଉଡ଼େଇଥିଲେ। ଜଗିକିରି ବସିଛନ୍ତି, ଆଖିରେ ତାଙ୍କର ନିଦ ନାହିଁ। ତା ତଳେ ହେମମାଳିଙ୍କର ଦୀପ କେତେବେଳଠୁ ନିଭି ସାରିଥିଲା। ହେମମାଳି ପତାକା ପାଖରେ ବା ପତାକାର ପାଦଦେଶରେ ଯେଉଁଠି ତିରଙ୍ଗା ପତାକା ଉଡ଼େଇଥିଲେ, ଯେଉଁ ଦୀପଟି ଆଣି ଜଳେଇ ଦେଇଥିଲେ ହେମମାଳି, ତାହା ଅନେକ ବେଳରୁ ଲିଭି ସାରିଲାଣି। ରାତି ସାରା ସ୍ୱାଧୀନତା ଉତ୍ସବରେ ମାତି ଘରକୁ ଫେରିଲା ବିଜୟ। ତେବେ ବିଜୟ କିଏ ନା ତାଙ୍କର ନାତିର କଥା, ରାୟ ବାହାଦୁରଙ୍କର ନାତି। ସାରା ରାତି ଉତ୍ସବ ଚାଲିଛି ସ୍ୱରାଜ ପ୍ରାପ୍ତିର ଖୁସିରେ। ରାୟ ବାହାଦୁର ଯାହାକୁ ଝରକା କବାଟ ଖୋଲି ବାହାରକୁ ଦେଖୁଥିଲେ ସେଇ ଉତ୍ସବର କଥା, ସାରା ରାତି ସେଭଳି ଉତ୍ସବରେ ମାତି ସାରି ବିଜୟ ଘରକୁ ଫେରିଛି। ଯେତେବେଳେ ବିଜୟ ଘରକୁ ଫେରିଛି, ଘରେ ପାଦ ଦେଇ ଏ ବିଚିତ୍ର ଦୃଶ୍ୟରେ ସେ ସ୍ତମିତ ହୋଇଗଲା। ଯେତେବେଳେ ଏ ବିଚିତ୍ର ଦୃଶ୍ୟ ଦେଖୁଛି, କ'ଣ ଏ ବିଚିତ୍ର ଦୃଶ୍ୟ ନା ରାୟ ବାହାଦୁର କ'ଣ କରିଛନ୍ତି, ତିରଙ୍ଗା ପତାକା ବଦଳରେ ଯେଉଁ ୟୁନିୟନ ଜାକ୍ ପତାକାଟି ଉଡ଼ଉଛନ୍ତି, ସେହି ବିଚିତ୍ର ଦୃଶ୍ୟକୁ ଦେଖିଛି କିଏ ନା ବିଜୟ। ଯେତେବେଳେ ଦେଖିଦେଇଛି, ସ୍ତମ୍ଭୀଭୂତ ହୋଇଯାଇଛି, ସ୍ତମିତ ଅର୍ଥାତ୍ ଆବାକାବା ହୋଇଯାଇଛି ବା ତାଟକା ହୋଇଯାଇଛି, ଯେ କେହି ବି ହୋଇଯିବ, କାହିଁକିନା ଅନେକ ଦିନର ପରିସମାପ୍ତି ପରେ, ଅନେକ ଦିନର ଅନ୍ତ ଘଟାଇ ଯେଉଁ ସ୍ୱାଧୀନତା ପାଇଁ ଆମେ ଲଢ଼ୁଥିଲେ, ସଂଗ୍ରାମ କରୁଥିଲେ, ସେ ସ୍ୱାଧୀନତା ଏତେ ଦିନର ପରିସମାପ୍ତି ପରେ ଆମ ହାତ ମୁଠିରେ ଆସିଛନ୍ତା। ଆଜି ତାଙ୍କର ଜେଜେ ଉଡ଼ଉଛନ୍ତି କାହାକୁ ନା ୟୁନିୟନ ଜାକ୍ ପତାକା, ଅଥଚ ତିରଙ୍ଗାକୁ ଫିଙ୍ଗି ଦେଇଛନ୍ତି। ଏସବୁକୁ ଦେଖି ବା ଏ ଦୃଶ୍ୟକୁ ଦେଖି ସେ ଆବାକାବା ହୋଇଯାଇଛି। ତ ମୁହୂର୍ତ୍ତକର ଜଡ଼ତା କଟିଯିବା ପରେ ବିଜୟ ପଚାରିଲା, କ୍ଷଣେ ମାତ୍ର ନୀରବ ରହିଯାଇଛି, ଜଡ଼ତା ଅର୍ଥାତ୍ କ୍ଷଣେ ଶାନ୍ତଶିଷ୍ଟ ଭାବରେ ରହିଯାଇଛି। ଠିକ୍ କ୍ଷଣିକ ପରେ ବିଜୟ ତାଙ୍କୁ ପଚାରିଛି, କ'ଣ ପଚାରିଛି, ପଚାରିଛି ଇଏ କ'ଣ ହେଉଛି ଯେ ଆଜି ୟୁନିୟନ ଜାକ୍, ଅର୍ଥାତ୍ ଯେଉଁ ସ୍ୱାଧୀନତା, ଯେଉଁ ସ୍ୱରାଜ ପାଇଁ ଏ ଦେଶ ମାତୃକାର ହଜାର ହଜାର ଅଗଣିତ ଜନତା ପ୍ରାଣବଳି ଦେଇଛନ୍ତି, ଏମିତିକି ଅରୁ ଯିଏକି ତାଙ୍କର ପରଲୋକଗତ ପୁତ୍ର ବା ୟାର ବିଜୟର ପିତା ମଧ୍ୟ ପ୍ରାଣବଳି ଦେଇଛନ୍ତି, ସେଭଳି ସ୍ଥଳେ ଆଜି ଜେଜେ ତାଙ୍କର କ'ଣ କରିଛନ୍ତି ନା ୟୁନିୟନ ଜାକ୍ ପତାକା ଉଡ଼ଉଛନ୍ତି ତିରଙ୍ଗା ପତାକାର ସ୍ଥାନରେ। ଏ କଥା ସହ୍ୟ କରିପାରି ନାହିଁ କିଏ, ତାଙ୍କର ନାତି। ଏ କଥାଟି ଯେତେବେଳେ ବିଜୟ ତାକୁ ପ୍ରଶ୍ନ କରିଛି ତାଙ୍କର ଜେଜେକୁ, ତ ରାୟ ବାହାଦୁର କହିଲେ, ଦୁନିଆ ନିମକ ହାରାମ ହୋଇପାରେ ବିଜୁ, କିନ୍ତୁ ମୁଁ ନୁହେଁ। କହୁଛନ୍ତି ଏ ଦୁନିଆଟା ସାରା ହୁଏତ ନିମକ ହାରାମ ହୋଇଯାଇପାରେ, କିନ୍ତୁ ମୁଁ କେବେ ତାହା ହୋଇପାରିବି ନାହିଁ, ଏ କଥାକୁ ବୁଝେଇ ଦେଇଛନ୍ତି। ବିଜୁ ଦୃଢ଼ କଣ୍ଠରେ ପ୍ରତିବାଦ କଲା। ବିଜୁ ଆଉ ଡରିବା ଲୋକ ନୁହଁ, ସ୍ୱାଧୀନତାର ସ୍ୱାଦ ବା ସ୍ୱରାଜର ସ୍ୱାଦ କାହାକୁ ବା ଭଲ ନ ଲାଗେ, ତିରଙ୍ଗାର ଟେକ କିଏ ବା ନଚାହେ। ତେଣୁ ବିଜୁ ମଧ୍ୟ ଦୃଢ଼ ପ୍ରତିବାଦ କରିଛି ଏବଂ ପ୍ରତିବାଦ କରି କହିଛି, ଏ ପତାକା ଏଠି ଉଡ଼ିପାରିବ ନାହିଁ ଯେ, ସେ କହିଛି ଏ ପତାକା ଏଠି ଉଡ଼ିପାରିବ ନାହିଁ। ରାୟ ବାହାଦୁର କହିଲେ, ଅଲବତ୍ ଉଡ଼ିବ, ଚିରଦିନ ଉଡ଼ିବ, ମୁଁ ବଞ୍ଚିଥିବା ଯାଏ ଉଡ଼ିବ, ଏ ଘର ମୋର କହୁଛନ୍ତି। ସିଏ ତାଙ୍କର ନିଜର ଜିଦିରୁ ମଧ୍ୟ କେବେ ହେଲେ ଓହରି ଯାଉନାହାନ୍ତି, କହୁଛନ୍ତି ଏ ମୋର ଘର, ମୋ ଇଚ୍ଛା ଯାହା ମୁଁ ସେଇଆ କରିବି, ଯାହା ମୁଁ ଚାହିଁବି ଏ ଘରେ ତା ମାନେ ସେଇଆ ହିଁ ହେବ ବୋଲି ସିଧାସଳଖ ବା ରୋକଠକ ଭାବରେ କହିଛନ୍ତି, କ'ଣ ନା ଅଲବତ୍ ଉଡ଼ିବ। ବିଜୟ
ପତାକାଟାକୁ ଝାମ୍ପି ଉଠାଇ ନେଇ କହିଲା, ଏ ଦେଶ ଆମର, ବ୍ରିଟିଶର ଗୋଲାମ ପାଇଁ ସ୍ଥାନ ନାହିଁ ଏଠି। ଯେଉଁଭଳି ଭାବରେ ଜେଜେ ତାଙ୍କର ରୋକଠୋକ ଭାବରେ କହିଛନ୍ତି ଯେ ଏ ଘର ମୋର, ମୁଁ ଯାହା ଚାହିଁବି ସେଇଆ କରିବି, ଅଳ୍ପ ତ ଉଡ଼ିବ ଏ ୟୁନିୟନ ଜାକ୍ ପତାକା। ଠିକ ସେଇଭଳି ଭାବରେ ଅପରପକ୍ଷରେ ବିଜୁ ମଧ୍ୟ ତାର ଦୃଢ଼ ପ୍ରତିବାଦ କଣ୍ଠରେ କହିଛି କ'ଣ ନା, ଏ ଦେଶ ହେଉଛି ଆମର, ଏ ଭାରତ ଏ ଦେଶ ମାତୃକା ତ ଆମର, ତେଣୁ ବ୍ରିଟିଶର ଗୋଲାମ ପାଇଁ ସ୍ଥାନ ନାହିଁ ଏଠି, ଆଉ ବ୍ରିଟିଶର ଗୋଲାମୀ କରିବା ପାଇଁ ଏଠି ଆମର ସ୍ଥାନ ନାହିଁ। ତ ସୋମନାଥ ବିଜୟ ହାତରୁ ସେ ୟୁନିୟନ ଜ୍ୟାକ୍କୁ ଛଡ଼ାଇବାକୁ ଲାଗିଲେ, ଅର୍ଥାତ୍ ଯେଉଁ ୟୁନିୟନ ଜ୍ୟାକ୍ ପତାକାଟିକୁ ସେ କ'ଣ କରିଛି, ବିଜୁ ତାକୁ କାଢ଼ି ଦେଉଛି, ତାକୁ ତାରି ହାତରୁ ସେ ଛଡ଼ାଇବାକୁ ଲାଗିଲେ। ଅତି ଅସ୍ୱାଭାବିକ ଭାବରେ ସେ କିପରି ହୋଇ ଉଠିଥିଲେ ହିଂସ୍ର ଓ ଉତ୍କ୍ଷିପ୍ତ। ବିଜୁ ଏବଂ ରାୟ ବାହାଦୁରଙ୍କ ଭିତରେ ଏଇ ଯେଉଁ ଛଡ଼ାଛଡ଼ି ହାତାହାତି ଦୃଶ୍ୟ ଚାଲିଛି, ତନ୍ମଧ୍ୟରେ ଗାଳ୍ପିକ ଏଠି ସୂଚାଇ ଦେଇଛନ୍ତି ଯେ ରାୟ ବାହାଦୁର ବା ସୋମନାଥ ମହାପାତ୍ର ଅସ୍ୱାଭାବିକ ଭାବରେ କ'ଣ ହେଇଥିଲେ ନା, ଅତ୍ୟଧିକ ହିଂସ୍ର ହୋଇ ଉଠିଥିଲେ। ବିଜୁ କାହିଁକି ତାଙ୍କର ୟୁନିୟନ ଜାକ୍ ପତାକାକୁ ଏଠି ନ ଉଡ଼ିବା ପାଇଁ ଜିଦି କରୁଛି, ଦୃଢ଼ କଣ୍ଠରେ ପ୍ରତିବାଦ କରୁଛି, ସେଥିପାଇଁ ନିଜ ଜିଦିରେ ମଧ୍ୟ ଅଟଳ ରହି ସେ ମଧ୍ୟ ହିଂସ୍ର ଏବଂ ଉତ୍କ୍ଷିପ୍ତ ହୋଇ ଉଠିଥିଲେ। ଯେତେବେଳେ ହୋଇ ଉଠିଛନ୍ତି, ବିଜୟ ଦୁଇ ହାତରେ ଠେଲି ଦେଲା ତାଙ୍କୁ। ବିଜୟ କ'ଣ କଲା ନା, ତାଙ୍କୁ ଠେଲି ଦେଲା, ଇଏ ନିଜେ ମଧ୍ୟ ନିଜର ଦୃଢ଼ ପ୍ରତିବାଦ କରିଛି, ମୋ ଦେଶ, ମୋ ଦେଶରେ ମୋରି ପତାକା ଉଡ଼ିବ, ଏଠି ଆଉ ବ୍ରିଟିଶମାନଙ୍କର ଗୋଲାମୀ ଚଳିବ ନାହିଁ। ଯେତେବେଳେ ଏଇ କଥାଟି କରିଦେଇଛି, ବିଜୟ କ'ଣ କରିଛି ନା, ଦୁଇ ହାତରେ ଠେଲି ଦେଇଛି ତାଙ୍କୁ, କାହାକୁ, ତାଙ୍କର ଜେଜେ ରାୟ ବାହାଦୁର ସୋମନାଥଙ୍କୁ। ତ ସୋମନାଥ ସିଡ଼ିରେ ଗଡ଼ି ଗଡ଼ି ପଡ଼ିଲେ ଯାଇ ତଳ ମହଲାର ଚଟାଣରେ, ସୋମନାଥ ପଡ଼ିଯାଇଛନ୍ତି ସିଡ଼ିରେ, ଗଡ଼ି ଗଡ଼ି ଯାଇକିରି ତଳ ମହଲାରେ ପଡ଼ିଯାଇଛନ୍ତି। ଯେତେବେଳେ ପଡ଼ିଯାଇଛନ୍ତି, ମୁଣ୍ଡ ଓ ନାକ ଫାଟି ତଳେ ରକ୍ତର ସୁଅ ଛୁଟିଲା। ଇଏ ଗଡ଼ି ଗଡ଼ି ଯାଇକିରି ତଳେ ପଡ଼ିଛନ୍ତି, ନାକ ଏବଂ ମୁହଁ ଫାଟିଯାଇଛି, ରକ୍ତର ସୁଅ ଛୁଟିଛି, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଛନ୍ତି କିଏ ନା, ରାୟ ବାହାଦୁର। ବିଜୟ ତାଙ୍କ ଉପରେ ଝୁଙ୍କି ପଡ଼ି ଅପରାଧୀ କଣ୍ଠରେ ଡାକିଲା, ଯେ ଯେ ଠେଲି ଦେଇଥିଲେ ବି ନିଜେ ତ ତାଙ୍କର ନାତି ନା, ତେଣୁ ବିଜୟ କ'ଣ କରିଛି ନା, ତାଙ୍କ ଉପରେ ଝୁଙ୍କି ପଡ଼ି ହଠାତ୍ ଯେତେବେଳେ ପଡ଼ିଯାଇଛି, ଇଏ ତାଙ୍କ ପଛେ ପଛେ ଯାଇ କ'ଣ କରିଛି, ଡାକିଛି ଯେ ଯେ ତ ଯେତେବେଳେ ଡାକିଛି, ସୋମନାଥ କ୍ଷୀଣ କଣ୍ଠରେ କହିଲେ, ତୋତେ ଆଶୀର୍ବାଦ କରୁଛି ବିଜୁ, ମୁଁ ଅନ୍ତତଃ ପକ୍ଷେ ଶାନ୍ତିରେ ମରିପାରିବି ଏଥର। ଅର୍ଥାତ୍ ଏଇ କଥାଟି କହୁଛନ୍ତି ଯେ କ'ଣ ନା, ତୋତେ ଆଶୀର୍ବାଦ ମୁଁ କରୁଛି ରେ ବିଜୁ, ମୁଁ ବର୍ତ୍ତମାନ ଶାନ୍ତିରେ ମରିପାରିବି। ନିଜେ ବ୍ରିଟିଶମାନଙ୍କର ଜଣେ କର୍ମଚାରୀ ଭାବରେ କର୍ତ୍ତବ୍ୟ ପରାୟଣତାକୁ ନିଜ ଭିତରେ ସୃଷ୍ଟି କରାଇ ନିଜର କର୍ମକୁ ଭଗବାନ ବୋଲି ମନେ କରି ଗୋଟିଏ ପାଖରେ ବ୍ରିଟିଶମାନଙ୍କର ଗୁଣ ଗାଉଥିବା ଏବଂ ତାଙ୍କର ୟୁନିୟନ ଜାକ୍ ପତାକାକୁ ପ୍ରାଧାନ୍ୟ ଦେଉଥିବା ରାୟ ବାହାଦୁର ସୋମନାଥ ମହାପାତ୍ର କିନ୍ତୁ ନିଜ ଭିତରେ ନିଜ ଦେଶ ପ୍ରତି ଆତ୍ମୀୟତାକୁ କେବେ ହେଲେ ଭୁଲି ଯାଇପାରି ନାହାନ୍ତି। ତେଣୁ ଏଇଠି ସେ କହୁଛନ୍ତି, ମୁଁ ତୋତେ ଆଶୀର୍ବାଦ ଦେଉଛି, ମୁଁ ଅନ୍ତତଃ ପକ୍ଷେ ଏଥର ଶାନ୍ତିରେ ମରିପାରିବି। କାହିଁକି ସେଇ ସ୍ୱରାଜ ପ୍ରାପ୍ତି ପାଇଁ, ସ୍ୱରାଜର ଲଢ଼େଇ ପାଇଁ ମୋର ପୁଅ ଅରୁ ପ୍ରାଣବଳି ଦେଇଛି, ଆଜି ତୋ ଦେହରେ ବି ସେଇ ଦେଶ ମାତୃକାର ଯେଉଁ ଆତ୍ମୀୟତା ଭାବ, ଦେଶ ପାଇଁ ପ୍ରାଣବଳି ଦେବାର ଯେଉଁ ଆତ୍ମୀୟତା ଭାବ, ତୋ ଭିତରେ ବି ମୁଁ ଦେଖିବାକୁ ପାଉଛି, ତେଣୁ ଆଜି ମୁଁ ଶାନ୍ତିରେ ମରିପାରିବି ନିଶ୍ଚିତ। ଏଇ ପତାକା ପାଇଁ କେତେ ରାଜ୍ୟ ଉଚ୍ଛନ୍ନ ହୋଇଛି, ଅର୍ଥାତ୍ କେବଳ ଏଇ ସାମାନ୍ୟ ପତାକାଟିଏ ପାଇଁ କେତେ ରାଜ୍ୟ ପ୍ରକୃତରେ ଉଚ୍ଛନ୍ନ ନ ହେଇଛି ସତରେ, ଅର୍ଥାତ୍ ଖଣ୍ଡ ବିଖଣ୍ଡିତ ନ ହେଇଛି ସତରେ, କେତେ ଯୁଦ୍ଧ ରକ୍ତପାତ ବା ନ ଘଟିଛି, ଅନେକ ଯୁଦ୍ଧ ମଧ୍ୟ ଘଟିଛି, ରକ୍ତପାତ ଘଟିଛି, ଅନେକ ଲୋକ ପ୍ରାଣବଳି ଦେଇଛନ୍ତି। ତେଣୁ ଏଇ ପତାକା ପାଇଁ
ନିଜ ହାତରେ ମୁଁ ଗୁଳି କରି ମାରିଛି ଅରୁଣକୁ। କେବଳ ଏଇ ସାମାନ୍ୟ ପତାକାଟିଏ ପାଇଁ ବା ପତାକାର ସ୍ଥାୟିତ୍ୱ ପାଇଁ, ପତାକାର ବିଜୟ ହାସଲ ପାଇଁ ମୁଁ ମୋର ପୁତ୍ର ଅରୁଣକୁ ମଧ୍ୟ କ'ଣ କରିଛି ନା ଗୁଳି ମାରିବାକୁ ମଧ୍ୟ ପଛେଇ ନାହିଁ ବା ଗୁଳିବିଦ୍ଧ କରିଛି। ଏହି ପତାକା ପାଇଁ ତୁ ତୋର ବୁଢ଼ା ଜେଜେକୁ ମଧ୍ୟ ଆଘାତ କରିଛୁ। କେବଳ ସେତିକି ନୁହେଁ, ଏହି ପତାକା ପାଇଁ ମଧ୍ୟ ତୁ ଆଜି ତୋର ବୁଢ଼ା ଜେଜେକୁ ଆଘାତ କଲୁ। ତେଣୁ କହୁଛନ୍ତି ଗାଳ୍ପିକ, ଅଥଚ ଭାବୁଛି ଏ ପତାକା କ'ଣ ଖଣ୍ଡେ ରଙ୍ଗୀନ କନା ମାତ୍ର। ସେ ତାକୁ କହୁଛନ୍ତି, କହିଲେ ତେବେ କ'ଣ ଆମେ ଏଇ କଥା ଭାବିବା ଯେ ଏଇ ପତାକାଟି ଗୋଟିଏ ରଙ୍ଗୀନ କପଡ଼ା ବା କନା ମାତ୍ର? ଏଇ କଥା ପ୍ରଶ୍ନ ପଚାରୁଛନ୍ତି କାହାକୁ ନା ରାୟ ବାହାଦୁର ନିଜର ନାତି ବିଜୟକୁ ବା ବିଜୁକୁ ପଚାରୁଛନ୍ତି। ରଙ୍ଗ ଛାଡ଼ିଯିବ ତାର, ତଥାପି ତୋର ପତାକାର ଜୟ ହେଉ। କହୁଛନ୍ତି ରଙ୍ଗ ଏହାର ହୁଏତ ଛାଡ଼ିଯାଇପାରେ, ତଥାପି ମଧ୍ୟ ମୁଁ ତତେ ଆଶୀର୍ବାଦ କରୁଛି ଏ ପତାକାର ଜୟ ହେଉ। ପାଟି ପଡ଼ିଗଲା, ଆଖି ଦୁଇଟା ସେତା ହୋଇ ଆସିଥିଲା। ଦୁଇଜଣ ଭୃତ୍ୟ ମୁମୂର୍ଷୁ ରାୟ ବାହାଦୁରଙ୍କୁ ଟେକି ନେଇଗଲେ ଉପରକୁ। ଅର୍ଥାତ୍ ଯେତେବେଳେ ସିଡ଼ିରୁ ତାଙ୍କୁ ସେ ଠେଲି ଦେଇଛି, ସିଡ଼ିରୁ ଗଢ଼ି ଗଢ଼ି ପଡ଼ିବା ପରେ ମୁହଁ ଏବଂ ନାକ ତାଙ୍କର ଫାଟିଯାଇଛି, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଛନ୍ତି। ତେଣୁ ଧୀରେ ଧୀରେ ତାଙ୍କର ପାଟି ପଡ଼ିଯାଉଛି। ଦୁଇଜଣ ଭୃତ୍ୟ ଅର୍ଥାତ୍ ଦୁଇଜଣ ବା ଚାକର ଶ୍ରେଣୀୟ ବ୍ୟକ୍ତି ଦୁଇଜଣ ତାଙ୍କୁ ମୁମୂର୍ଷୁ ରାୟ ବାହାଦୁରଙ୍କୁ ଅର୍ଥାତ୍ ଯେଉଁ ଚେତାଶୂନ୍ୟ ଅବସ୍ଥାରେ ପ୍ରାୟ ପଡ଼ି ରହିଥିଲେ ସେଇ ରାୟ ବାହାଦୁରଙ୍କୁ ଟେକି ନେଇଗଲେ ଉପରକୁ। ବିଜୟ ପ୍ରାଣହୀନ ପାଷାଣ ପରି ଚାହିଁ ରହିଥିଲା ପ୍ରଭାତର ସୂର୍ଯ୍ୟଦୀପ୍ତ ଆକାଶ ଆଡ଼େ। ଅର୍ଥାତ୍ ବିଜୟ ତୁଣ୍ଡରୁ ଶବ୍ଦ ସୁଦ୍ଧା ସ୍ଫୁରୁନି କିଛି କହିବା ପାଇଁ, ଆବାକାବା ହୋଇ ନିଶ୍ଚଳ ବା ଅଚଳ ପ୍ରତିମୂର୍ତ୍ତିଟିଏ ପରି ଚାହିଁ ରହିଛି କୁଆଡ଼େ। ସକାଳର ସ୍ୱାଧୀନତାର ନୂତନ ସୂର୍ଯ୍ୟାଲୋକ ବିଞ୍ଛିବାକୁ ଚାଲି ଆସୁଥିବା ସୂର୍ଯ୍ୟଙ୍କ ଆଡ଼େ, ଆକାଶରୁ ଛାତି ଭିତରୁ ନୂତନ ସୂର୍ଯ୍ୟାଲୋକ ସ୍ୱାଧୀନତାର ନୂତନ ସ୍ୱାଦ ନେଇ ବାହାରି ଆସୁଛନ୍ତି। ସେଇଆଡ଼ିକି ଚାହିଁ ରହିଲା କିଏ ନା ବିଜୟ। ଭାଦ୍ର ଆକାଶର ମେଘହୀନ ସୁନୀଳ ପଟଭୂମିରେ ସ୍ୱାଧୀନ ଭାରତର ତ୍ରିରଙ୍ଗ ପତାକା ଉଡ଼ୁଥିଲା ଫରଫର ହୋଇ। ଲେଖକ କହୁଛନ୍ତି ଯେ ତତ୍ ସମୟରେ ଭାଦ୍ରବ ମାସ ଚାଲିଥିଲା, ତେଣୁ ଭାଦ୍ର ଆକାଶର ମେଘହୀନ ଅର୍ଥାତ୍ ଆକାଶରେ ମେଘ ନଥିଲା, ସୁନୀଳ ଅର୍ଥାତ୍ ସୁନ୍ଦର ଭାବରେ ସୁନେଲି ରଙ୍ଗରେ ସୂର୍ଯ୍ୟଙ୍କର ଆଲୋକ ବିଛେଇ ହୋଇପଡ଼ିଛି। ସେହି ପଟଭୂମିରେ ସ୍ୱାଧୀନ ଭାରତର ଅର୍ଥାତ୍ ପରାଧୀନତାକୁ ବା ପରାଧୀନତାର ବେଡ଼ି ଭିତରୁ ମୁକୁଳି ସ୍ୱାଧୀନତାର ନୂତନ ସ୍ୱାଦ ଚାଖିଥିବା ଏ ମାଟି ଏ ଧରାପୃଷ୍ଠରେ ତ୍ରିରଙ୍ଗା ପତାକା ଉଡ଼ୁଥିଲା ଫରଫର ହୋଇ। ତ୍ରିରଙ୍ଗା ପତାକାଟି ଫରଫର ହୋଇ ନୂଆ ରୂପରେ ନୂଆ ଢଙ୍ଗରେ ଉଡ଼ି ଚାଲିଥିଲା। ତେବେ ପିଲାଏ, ପତାକା ଉତ୍ତୋଳନ ଗଳ୍ପଟି ଏଇଠି ପରିସମାପ୍ତି ଘଟିଛି। ପୁଣି ନୂଆ ଏକ ବିଷୟକୁ ନେଇ ମୁଁ ତୁମମାନଙ୍କ ପାଖରେ ହାଜର ହେବି। ତେବେ ଗଲାବେଳେ ତୁମମାନଙ୍କୁ ସେଇ ଗୋଟିଏ ଅନୁରୋଧ କରିଯାଉଛି ଯେ ଯଦି ତୁମମାନଙ୍କୁ ମୋ ପାଠ ପଢ଼ିବାର ଧାରା ଏବଂ ଶୈଳୀ ଭଲ ଲାଗିବା ସଙ୍ଗେ ସଙ୍ଗେ ଏ ଭିଡ଼ିଓଟି ମଧ୍ୟ ପସନ୍ଦ ଲାଗୁଛି, କିନ୍ତୁ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତେବେ ଏ ଭିଡ଼ିଓଟିର ତଳେ ଡାହାଣ ପାଖେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଏହି ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସମ୍ପର୍କରେ ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ବାକି ପିଲାମାନେ, ତୁମମାନଙ୍କ ପାଇଁ ଅକ୍ଲାନ୍ତ ପରିଶ୍ରମ କରି ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ତିଆରି କରିସାରିବା ପରେ କେବଳ ତୁମମାନଙ୍କ ଠାରୁ ଟିକିଏ ଭଲ ପାଇବା, ପ୍ରଶଂସା ଏବଂ ତୁମମାନଙ୍କର ଆତ୍ମସନ୍ତୋଷ ବା ପରିତୃପ୍ତି ହିଁ ମୋର ପାରିଶ୍ରମିକ। ତେଣୁ ଏ ଭିଡ଼ିଓକୁ ଦେଖି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଭିଡ଼ିଓଟିର ତଳେ ବାମ ପାଖରେ ଥିବା ଥମ୍ ଚିହ୍ନ ଉପରେ କ୍ଲିକ୍ କରିଦେଇ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ବାକି ପିଲାମାନେ, ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ଭିଡ଼ିଓ ମାଧ୍ୟମରେ ପାଠ ପଢ଼ିବାକୁ ଚାହାନ୍ତି ଅଥଚ ଏ ସମ୍ପର୍କରେ କୌଣସି ସୂଚନା
ପାଇପାରୁନାହାନ୍ତି ସେମାନଙ୍କ ସହିତ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ତେବେ ପରବର୍ତ୍ତୀ ଭାଗରେ ପରବର୍ତ୍ତୀ ବିଷୟକୁ ନେଇ ତୁମମାନଙ୍କ ସହିତ ବା ତୁମମାନଙ୍କ ପାଖରେ ହାଜର ହେବାକୁ କଥା ଦେଇ ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।